এই দেখো আমার চিংড়ি মাছ পথরে ধরা হয়েছিল ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଏଗା କେଉଁ ଚିଙ୍ଗୁଡ଼ି ଏଗା କହିପାରିବ? ଏଗା ହେଉଛି ଆମ ଦେଶୀ ପୋଖରୀରେ ଚାଷ କରାଯାଇଥିବା ଚିଙ୍ଗୁଡ଼ି। ଏଇ ଦେଖ ତାର ମୁହଁ ଗୋଡ଼, ଏଇଟା ହେଉଛି ତାର ମୁହଁ ଆଉ ତାର ଗୋଡ଼ କେତେ ବଡ଼ ବଡ଼ ଅଛି ଦେଖ ପୁରା ପଙ୍କ ମାଡ଼ି ଯାଇଛି। ଏଟା ମୋ ପାଖରେ ଭେଣେଇ ବସିଛି ସେପଟେ ଦେଖାନ୍ତୁ ଭେଣେଇ ତାର ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇब କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ରହୁଛି, ବାଇ ବାଇ। ଚିଙ୍ଗୁଡ଼ି ମାଛ ସିଂହ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି ଆଉ ତାର ମୁହଁ ମଧ୍ୟ ବହୁତ ବଡ଼। ଏପଟେ ଦେଖିପାରୁଥିବେ ଗୋଡ଼ କେମିତି ଲମ୍ବିଛି ପୁରା ତଳକୁ, ପୁରା ଫୁଟେ ଖଣ୍ଡେ ହେଇଯିବ ତାର ଗୋଡ଼। ଆଉ ଏପଟେ ଦେଖିପାରୁଥିବେ ତାର କଲର କେମିତି ତଳ ଗୁଡ଼ା ପୁରା ସବୁଜ ଦେଖାଯାଉଛି ଆଉ ସେପଟେ ପୁରା ଖଡ଼ପା ବଡ଼ ଖଡ଼ପା। ଆମେ ଆଜି ପୁରା ଦେଶୀ ଚିଙ୍ଗୁଡ଼ି ମାଛ ଖାଇବା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖ ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ଏପଟେ ଜାଲ ସେପଟେ ଶୁଖା ହେଇଛି ଆଉ ଦେଖିପାରୁଥିବେ ପୁରା ମୁଣ୍ଡ ଯାଏ ସେପଟରୁ ଏପଟକୁ ପୁରା ଜାଲ ଲମ୍ବିଛି ଆଉ ଏପଟେ ଭାଇମାନେ ବସିଛନ୍ତି ବାଲ୍ଟି ପୁରା କରେଇ ଏଠି ପନିକି ବସିଛନ୍ତି ଆଉ ଦିଦି ମଧ୍ୟ ଏଠି ଅଛି ଆଉ ଦେଖିପାରୁଥିବେ ପୁରା ମାଛର କାତି ଛଡ଼ା ହେଉଛି। ଆମ ଗୌରୀ ଭାଇ ଏଠି ପୁରା ଲାଗି ପଡ଼ିଛନ୍ତି କାତି ଛାଡ଼ିବା ପାଇଁ, ବିଜି ଅଛନ୍ତି ସେ। ଆଉ ପକା ଭାଇ ସେପଟେ କିଛି କହୁନାହାନ୍ତି, ସେ ହସୁଛନ୍ତି କିନ୍ତୁ କିଛି କହିପାରୁନାହାନ୍ତି। ଏପଟେ ଭେଣେଇ ରାଗିକି ଉଠି ପଡ଼ିଲେନି। ମୋ ବ୍ଲଗରେ ଯଦି ରାଗିଥିବେ ତାହେଲେ ନିହାତି ଭାବରେ ମାଡ଼ ଗୋଡ଼ ଦେବେ। ଏପଟେ ଭାଇ ମାଛର ପୁଣ୍ଟିକୁ ବାହାର କରିଦଉଛନ୍ତି ଆଉ କେତେ ବଡ଼ ଆଉ ଏପଟକୁ ତାର ଆଖି ଦେଖିବେ କେତେ ବଡ଼, ମୁହଁ ଏପଟେ ଗୋଡ଼ କେତେଟା ହେଇଛି ଦେଖ ଗଣିକି ମୋତେ କମେଣ୍ଟ କି କହିବେ ଗୋଡ଼ କେତେଟା ହେଇଛି ତାର। ଏଗୁଡ଼ା ପୁରା ରେଡି ହେଇଗଲା, ତାର ଖଳପା ଛଡ଼ାଇକି ରେଡି ହେଇଗଲା, ରାନ୍ଧା ହବ। ଏପଟେ ସମସ୍ତେ ଖାଇବା ପାଇଁ ରେଡି। ସେପଟେ ଭେଣେଇ ମଧ୍ୟ ଟିକେ ବହୁତ ଖୁସି ଅଛନ୍ତି ଆଉ ସେ ଚିଙ୍ଗୁଡ଼ି ମାଛର ବହୁତ ସିଂହ ଧରିଛନ୍ତି ସେପଟେ ଦେଖ ଭେଣେଇ ଦେଖେଇ ଦିଅ ଟିକେ। ଇଏ ହେଉଛି ତାର ଗୋଡ଼ ये है नंबर ठेंगो है ये देख पार्थवे। ताकू बर्तमान सेठी पूरा फ्राई करके रांधा हबो। एपटे दीदी मसला छड़ौछंती आउ रसुण आउ एपटे अदा रहिला आउ सेपटे भाउज पूरा हळदी देकी पूरा छान दउछंती। एपटे करेई रे पूरा तेल गरम होउची। एपटे चिंगुड़ी गोड़ पूरा छेचा होउची पूरा जेमती सेगा भल भाବରେ भाजी हेबो से भलिया आउ बाची बाची पूरा छेचा होउची।
फटा गया घिची गला तो बाहरी मारो कना तो भारी कोटे कोटे फटा ले जाए मसला हेले पशिबो नहीं लागती ये माने गोगर कोराडी के भेजी पूरा कोराडी माछ को धुआ होची परिष्कार करी इति कहको चाहूथिले कहि परबे आ माछ केमती धरा हला आ केमती किस हेले टिके भलो माछ धरा आइथंता टिके कहि परबे भणी मो तो जानि नाही आ नुआ नुआ माछ धरुची कैसा लगा मेरा मजाक?